ନମସ୍କାର ଫ୍ରେଣ୍ଡସ୍। ଆସାମର ଲୋକେ କ'ଣ ମଣିଷ ନୁହନ୍ତି? କେବଳ କ'ଣ ଜଣେ ଜଣେ ଭୋଟର? ତାଙ୍କ ଲାଇଫ୍ର କ'ଣ କିଛି ଭ୍ୟାଲୁ ନାହିଁ? ଆପଣ ଆଶ୍ୱାସନା ଦେଇଥିଲେ ତାଙ୍କୁ ବାର୍ଡରୁ ବଞ୍ଚାଇବେ ବୋଲି। एक 5 साल हमें और दे दीजिए। आसाम को बाढ़ मुक्त बनाने का काम भारतीय जनता पार्टी की सरकार है। 810ଟି ଗାଁ ପାଣିରେ ବୁଡ଼ି ଯାଇଛି। 66ରୁ ଉର୍ଦ୍ଧ୍ୱ ଲୋକ ମରିସାରିଛନ୍ତି ଆଣ୍ଡ 6 ଲକ୍ଷରୁ ଉର୍ଦ୍ଧ୍ୱ ଘର ଉଜାଡ଼ି ଯାଇଛି। ଇଏ ହେଉଛି ଅଫିସିଆଲି ରିପୋର୍ଟ, କିନ୍ତୁ ପ୍ରକୃତରେ ୟାଠୁ ଆହୁରି ବେଶୀ ମଣିଷ, ପଶୁମାନଙ୍କ ସବୁ ପାଣିରେ ଭାସୁଛି। ପ୍ରକୃତିର ଏ ରୂପ କ'ଣ ଆମ ପାଇଁ ସଂକେତ ଅଟେ ପ୍ରକୃତି ସହ ଖେଲବାଡ଼ କରିବାର? ଆସାମ ପାଇଁ ପ୍ରାର୍ଥନା କରନ୍ତୁ, ଖୁବ୍ ଶୀଘ୍ର ଏ ବିପଦ ଟଳିଯାଉ। ଆକାଶରୁ ଆସିଥିବା ଏହି ବାର୍ଡର ପରିସ୍ଥିତି ଏତେ ଭୟଙ୍କର ହୋଇପଡ଼ିଛି ଯେ ଏହାର ସତ୍ୟ ଜାଣିଲେ ଆପଣ ସ୍ତବ୍ଧ ହୋଇପଡ଼ିବେ। ପ୍ରଥମ କାରଣ ହେଉଛି, ଆମର ମୌସୁମୀ ବର୍ଷାର ଚକ୍ର ବଦଳି ଯାଇଛି। ଏବେ ପାହାଡ଼ ଅଞ୍ଚଳରେ ଅତି କମ୍ ସମୟ ମଧ୍ୟରେ ପ୍ରାୟ ଗୋଟିଏ ମାସର ବର୍ଷା ଏକାଥରେ ହେଉଛି। ଆସାମରେ ଉପରାଞ୍ଚଳ, ଅରୁଣାଚଳ ପ୍ରଦେଶ, ମେଘାଳୟ ଓ ଭୁଟାନ ପାହାଡ଼ରେ ଅତ୍ୟଧିକ ବର୍ଷା ହେବାରୁ ବିପୁଳ ପରିମାଣରେ ପାଣି ତଳ ଆଡ଼କୁ ମାଡ଼ି ଆସିଛି। ଏହା ସହିତ ଲଗାତାର ଗଛ କଟା ଓ ଅନିୟନ୍ତ୍ରିତ ଅତିକ୍ରମଣ ଏହି ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ଯେଉଁମାନଙ୍କର ଘର ବନ୍ୟାରେ ଭାସି ଯାଇଛି, ସେମାନଙ୍କର ଯନ୍ତ୍ରଣାକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆପଣଙ୍କ ମତାମତ ପରିବର୍ତ୍ତନର ଆରମ୍ଭ ହୋଇପାରେ।